ଗଭୀର ଅବପାତର ରୂପ ନେଲା ଲଘୁଚାପ। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଚାନ୍ଦବାଲି ଦେଇ ଭୋରୁ ଅତିକ୍ରମ କଲା ସ୍ଥଳପଥ। ଟ୍ୱିନ୍ ସିଟି ପାଇଁ ଆଗାମୀ 6 ଘଣ୍ଟା ପାଇଁ ସତର୍କତା ଜାରି। ପ୍ରବଳ ବର୍ଷା ଯୋଗୁଁ ବାର ଜିଲ୍ଲାରେ ସ୍କୁଲ ବନ୍ଦ। ରେଡ୍ ୱାର୍ଣ୍ଣିଂ ଥିବା ଜିଲ୍ଲାମାନଙ୍କରେ ଖୋଲିବନି ସ୍କୁଲ। ଗତକାଲି 7 ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆଜି 5 ଜିଲ୍ଲା ପାଇଁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସୂଚନା। ଲଗାଣ ବର୍ଷାରେ ବେହାଲ ସିଲଭର ସିଟି। ବୁଡ଼ିଲା ବାଦାମବାଡ଼ି, ପଟ୍ଟାପୋଲ ସହ ତଳିଆ ଅଞ୍ଚଳ। ଅଲାରନାଥ ଏବଂ ଆର୍ଡି ମନ୍ଦିରରେ ପାଣି। ସମ୍ବଲପୁର ନିଧିପୁର ଗଡ଼ାରେ 3 ଫୁଟର ବର୍ଷା ଜଳ। ରାସ୍ତାରେ ଉପରେ ବର୍ଷା ପାଣି। ଜଳେଶ୍ୱରରେ ବିପଦ ସଙ୍କେତ ଉପରେ ଜଳକା। ମୂର୍ତ୍ତି ଉଚ୍ଚତା ଏବଂ ଆବଦ୍ଧ ପୂଜା ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବିରୋଧରେ ବିଜେପିର 12 ଘଣ୍ଟିଆ କଟକ ବନ୍ଦ ଡାକରା। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ଧଉଳିରେ ଡେଲିଭରି ବୟଙ୍କୁ ଅପହରଣ ଅଭିଯୋଗ। ଅପହରଣ ନେଇ ପରିବାର ଲୋକଙ୍କୁ ପଠାଇଥିଲେ ଭଏସ୍ ମେସେଜ। ଧଉଳି ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। 24 ଘଣ୍ଟା ପରେ ବି ମିଳିନି ପତ୍ତା। ଗୁଜରାଟକୁ ଫେରିଲା ପଟେଲ ରାଜ। ଆଜି ଦିନ 2ଟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଧାୟକ ଦଳ ବୈଠକ ପରେ ନିଷ୍ପତ୍ତି। ରାଜ୍ୟରେ 500 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 471 ନୂଆ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 126 କେସ୍। ସେପଟେ 6 ଜୀବନ ନେଲା ଭାଇରସ। ଏବଂ ବାହାରିନ୍ରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା ଘଟଣା। ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଲେ ବାହାରିନ୍ ଶ୍ରମ ମନ୍ତ୍ରୀ। ସ୍ଥାନୀୟ ସରକାର ଏବଂ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କଲେ ଓଡ଼ିଆ ସମାଜ ସଭାପତି। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ସୁରକ୍ଷା ପାଇଁ ପ୍ରଚେଷ୍ଟାରେ ଡକ୍ଟର ଅରୁଣ ପ୍ରହରାଜ।